ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲ ଥିବେ। ଏଠି ଦେଖନ୍ତୁ, ମୋ ମା' ମୋ ଝିଅ ଫୁଲ୍ ରେଡ଼ି ହେଇକି ରହିଛନ୍ତି ଆଉ ମୋ ମା ମୋ ଝିଅ ତ ତା ମାମୁଁକୁ ଅନେଇବାରେ ପୁରା ବ୍ୟସ୍ତ ରହିଛି, କାହିଁକି ନା ତା ମାମୁଁ ରେଡ଼ି ହେଉଛି ବାହାରକୁ ଯିବା ନାଗି। ଆମେ ସମସ୍ତେ ହିଁ ଯିବୁ, କିନ୍ତୁ ତା ମାମୁଁକୁ ରେଡ଼ି ହେଇଛୁ ଏଇଥିପାଇଁ ସେ ତା ମାମୁଁ ପାଖକୁ ଯିବା ନାଗି ଚାହୁଁଛି। ଦେଖିବେ, ଯିବା ନାଗି ଚାହୁଁଛି, କିନ୍ତୁ ତା ମାମୁଁ ତ ନେବାର ନାହିଁ, କାହିଁକି ନା ତା ମାମୁଁ ପାଖକୁ ଗଲେ ସେ ଆସିବା ପାଇଁ ହିଁ ବାହାରେନି, ସେ ନେବ ହିଁ ନାହିଁ। ଦେଖି ସେ କାନ୍ଦିବ। ଦେଖିଲେ ତ ସେ କାନ୍ଦୁଛି। ତା ମାମୁଁ ତାର ନେଲାନି। ହଉ, ଆମେ ସମସ୍ତେ ବାହାରିଲୁ। କୁଆଡ଼େ ଯାଉଛେ, ଆପଣମାନେ ଦେଖୁଥିବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଯଦି ଆଗକୁ ଦେଖିବା ଲାଗି ଚାହୁଁଛନ୍ତି। ଦେଖନ୍ତୁ, ଆମେ ପୁରୀ ମନ୍ଦିର, ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ। ଏଠି ଆସି ଦେଖିଲାକୁ ଲାଇନ୍ର ପୁରା ଲୋକମାନେ ପୁରା ରେଡ଼ି ହେଇକି ରହିଛନ୍ତି, କିନ୍ତୁ ନିୟମ ଅନୁସାରେ ପହଡ଼ ଖୋଲିବ 7ଟାରେ। ଆମେ ମୁଁ ତା'ର ଭିଡ଼ିଓ କରିବାରେ ବ୍ୟସ୍ତ ରହିଥିଲି। ଆପଣମାନେ ତିନି ରଥ ହିଁ ଛିଡ଼ା ହେଇଛି ଦେଖୁଥିବେ। ଆଉ ଏଠି ମୋ ମୋ ଭାଇ ତ ଫଟୋ ସୁଟ୍ କରିବାରେ ପୁରା ବ୍ୟସ୍ତ ରହିଯାଇଛି ଆଉ ମୁଁ ତ ଭିଡ଼ିଓ କରିବାରେ ଫୁଲ୍ ବ୍ୟସ୍ତ। ତାପରେ ଆମେ ଇଭିନିଂରେ ସମୁଦ୍ର କୂଳ ବୁଲିବା ପାଇଁ ଗଲୁ। ଦେଖୁଥିବେ, ମୋ ଭାଇ ମୋ ଝିଅକୁ ଧରିଛି ଆଉ ମୋ ଭଉଣୀ ଆଗରେ। ମୋ ଭାଇ ଚାଲିକି ସି ବିଚ୍ ଆଡ଼କୁ ଆମେ ଯାଉଛୁ, ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଏଠି ବେଲୁନ୍ ପାଇଁ ମୋ ଝିଅ ପାଇଁ କିଣାଯାଉଛି। ଆଉ ମୋ ଝିଅ ଅଲରେଡ଼ି ତା ଫେଭରାଇଟ୍ ଜିନିଷ ହିଁ ଧରିପାରିଛି। ଆଉ ତା ମାମୁଁ ଆଉ ଗୋଟେ ବେଲୁନ୍ ତାକୁ ତା କିଏ ଥ୍ରୋରୁ ହିଁ କିଣିକି ଦେଇଛି। ସେ ବେଲୁନ୍ ବାଲାକୁ ହିଁ ମୋ ଝିଅ ହିଁ ଡାକିଥିଲା। ତାପରେ ନେକ୍ସଟ ଡେ ଆମେ ମୁଁ ଫୁଲ୍ ରେଡ଼ି ହେଇକି ରହିଛି। ଆପଣ ଦେଖୁଥିବେ, କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ। ଭିଡ଼ିଓରେ ଫୁଲ୍ ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ରହିଛି ଆଉ ମୋ ଭାଇ, ମୋ ଝିଅ ଆଉ ଇଏ ସମସ୍ତେ ପୁରା ରେଡ଼ି। ଆଉ ଆମେ ପହଞ୍ଚିଗଲୁ ପୁରୀ ମନ୍ଦିର। ପୁରୀ ମନ୍ଦିର ଯାଇ ଦେଖିଲୁ ଯେ ପାରାମାନେ ସମସ୍ତେ ଚାଉଳ ଖାଉଥିଲେ। ତାପରେ ମୋ ଝିଅ ଦେଖିକି ବହୁତ ଖୁସି ଅନୁଭବ କରୁଥିଲା ଆଉ ଲୋକମାନେ ବି ଦେଖୁଥିଲେ। ପୁରୀରେ ସେତେବେଳେ ପହଡ଼ ଭାଙ୍ଗି ନଥିଲା, 7ଟାରେ ହିଁ ଖୋଲିବ। ଆଉ ମୁଁ ତା'ର ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି। ଆଉ ସେଠି ମୋ ଝିଅ ବି ଲୋକମାନଙ୍କୁ ଦେଖିକି ଆଉ ସମସ୍ତେ ସେଠି କୀର୍ତ୍ତନ କରିବାରେ ବ୍ୟସ୍ତ ଥିଲେ, ସେ ସେମାନଙ୍କୁ ଦେଖୁଥିଲା। ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ଲୋକ ପାରାମାନେ ଖାଉଛନ୍ତି ଆଉ ବହୁତ ସୁନ୍ଦର ଭିଉଟେ ଦେଖାଯାଉଥିଲା। ଆଉ ସମସ୍ତେ ପହଡ଼ ଖୋଲିବା ଯାଏଁ ଅପେକ୍ଷା କରିଥିଲେ। କିଏ ତା'ର ରାତିରୁ ଆସି ଶୋଇଯାଇଥିଲା, ଶୋଇକି ଏଠି ଅପେକ୍ଷାରେ ରହିଥିଲେ। ଲୋକମାନେ କୀର୍ତ୍ତନ କରିବାରେ ବ୍ୟସ୍ତ ଥିଲେ ଆଉ ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ଆଉ ତାପରେ ଦେଖନ୍ତୁ, ଆଉ ତାପରେ ମୋ ଭାଇ ପୁରା ଫଟୋ ସୁଟ୍ କରିବା ପାଇଁ ପୁରା ବ୍ୟସ୍ତରେ ରହିଯାଇଛି ଆଉ ମୋ ଝିଅକୁ ବି ନେଇକି ସାଥିରେ ଯାଉଛନ୍ତି, ତାଙ୍କର ଫଟୋ ସୁଟ୍ କରୁଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.